ଜୟ ଜଗନ୍ନାଥ। ଆମେ ମନ୍ଦିରକୁ ଗଲେ କାହିଁକି ଦୀପ ଜାଳୁଛେ ଆଉ କେମିତି ଦୀପ ଜାଳିବା? ଭଗବାନଙ୍କୁ ଟିକେ ପରିକଳ୍ପନା କରିବା। ଭଗବାନଙ୍କର ରୂପକୁ ଆଖି ଆଗରେ ଆଣି ପ୍ରଭୁଙ୍କ ପାଦରେ ସର୍ବପ୍ରଥମେ ଚାରିଥର ଏବଂ ଭଗବାନଙ୍କର ନାଭିକୁ ଲକ୍ଷ୍ୟ କରି ଦୁଇଥର, ଭଗବାନଙ୍କର ମୁହଁକୁ ଲକ୍ଷ୍ୟ କରି ତିନିଥର ଏବଂ ପ୍ରଭୁଙ୍କର ସମଗ୍ର ଶରୀରକୁ ପରିକଳ୍ପନା କରି ସାତଥର ଦୀପ ଜାଳିବା। ଆଚ୍ଛା, ଆଜି ଜାଣିବା କଣ ପାଇଁ ଭଗବାନଙ୍କର ପାଦ ତଳେ ଆମେ ଚାରିଥର ଦୀପକୁ ଜଳେଇବା। କାରଣ ଭଗବାନ ଆମକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମହାପ୍ରଭୁ ମୁକ୍ତି କରିବେ। ଏବଂ କଣ ପାଇଁ ଆମେ ପ୍ରଭୁଙ୍କର ନାଭିକି ଲକ୍ଷ୍ୟ କରି ଦୁଇଥର ଦୀପକୁ ଜଳେଇବା? ଭଗବାନ ଆମକୁ ଭୂତ ଆଉ ଭବିଷ୍ୟ, ବର୍ତ୍ତମାନ ଆଉ ଭବିଷ୍ୟତରୁ ରକ୍ଷା କରିବେ। କଣ ପାଇଁ ଭଗବାନଙ୍କର ମୁହଁକୁ ଅନେଇକି ଆମେ ତିନିଥର ଦୀପ ଜାଳିବା? ପ୍ରଭୁ ଆମକୁ ସତ୍ୱ, ତମ ଆଉ ରଜରୁ, ଏଇ ତିନି ଶକ୍ତିରୁ ଆମକୁ ଉଦ୍ଧାର କରିବେ। ମହାପ୍ରଭୁଙ୍କର ସମଗ୍ର ଶରୀରକୁ କଣ ପାଇଁ ସାତଥର ଦୀପ ଜଳେଇବା, ସାତଥର ଦୀପ ବୁଲେଇବା?